ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ନିତ୍ୟ ଜ୍ଞାନ ସାଗରକୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ସେହି 10ଟି ଶ୍ରେଷ୍ଠ ଉପଦେଶ ବିଷୟରେ, ଯାହାକି ଆମ ଜୀବନରେ ସଫଳତା ଆଣିଦେଇଥାଏ। ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସଦାସର୍ବଦା ପାଇପାରିବେ। ସେହି ଗୁରୁ ଶ୍ରେଷ୍ଠ ହୋଇଥାନ୍ତି ଯାହାଙ୍କର ପ୍ରେରଣାରେ ଯଦି କାହାର ଚରିତ୍ର ବଦଳିଯାଏ ଏବଂ ସେହି ମିତ୍ର ଶ୍ରେଷ୍ଠ ହୋଇଥାନ୍ତି ଯାହାଙ୍କର ସଙ୍ଗତରେ ନିଜର ବ୍ୟକ୍ତିତ୍ୱ ବଦଳି ଯାଇଥାଏ। ଯେବେ ନିଜର ପରିବାରର ସଦସ୍ୟ ଅପ୍ରିୟ ଲାଗିଥାନ୍ତି ଏବଂ ପରଲୋକ ନିଜର ଲାଗିଥାନ୍ତି, ତେବେ ନିଶ୍ଚୟ ହୋଇଯାଆନ୍ତୁ କି ଆପଣଙ୍କର ବିନାଶର ସମୟ ଆରମ୍ଭ ହୋଇଯାଇଛି। ଏହା ସର୍ବଦା ମନେ ରଖନ୍ତୁ କି ଜଳଠାରୁ ପତଳା ଜ୍ଞାନ, ପାପ ଭୂମିଠାରୁ ଭାରୀ, କ୍ରୋଧ ଅଗ୍ନିଠାରୁ ଅଧିକ ତେଜ ଏବଂ କଳଙ୍କ କଜଳଠାରୁ ମଧ୍ୟ ଅଧିକ କଳା ହୋଇଥାଏ। ଅସ୍ଥିରତା ମନର ସ୍ୱଭାବ ଅଟେ ଏବଂ ଏହାକୁ ନିୟନ୍ତ୍ରଣ କରିବା ଅତି କଠିନ, କିନ୍ତୁ ଏହାକୁ ଅଭ୍ୟାସ ଦ୍ୱାରା ହିଁ ଏହା ଉପରେ ନିୟନ୍ତ୍ରଣ କରାଯାଇପାରେ। ଇତିହାସ କହିଥାଏ କି କାଲି ଭଲ ଥିଲା, ବିଜ୍ଞାନ କହିଥାଏ କି କାଲି ଭଲ ହେବ, କିନ୍ତୁ ଧର୍ମ କହିଥାଏ କି ଯଦି ମନ ଓ ପ୍ରାଣ ଠିକ୍, ତେବେ ପ୍ରତିଦିନ ଭଲ ହିଁ ହେବ। କାହାକୁ ଦୁଃଖ ଦେଇ ନିଜ ପାଇଁ ସୁଖ ଆଶା କରନ୍ତୁ ନାହିଁ, କିନ୍ତୁ ଯଦି କାହାକୁ କିଛି ମୁହୂର୍ତ୍ତ ପାଇଁ ଖୁସି ଦିଅନ୍ତି, ତେବେ ନିଜର ଦୁଃଖ ପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଅତୀତ ଏବଂ ଭବିଷ୍ୟତର ଚିନ୍ତା କରନ୍ତୁ ନାହିଁ, କାରଣ ଯାହା ହେବାର ଅଛି ତାହା ହିଁ ହେବ ଏବଂ ଯାହା ହେବ ତାହା ଭଲ ହିଁ ହେବ। ତେଣୁ ସର୍ବଦା ବର୍ତ୍ତମାନର ହିଁ ଆନନ୍ଦ ନିଅନ୍ତୁ। ଯେଉଁଠାରେ ଦୟା, ସେଇଠାରେ ଧର୍ମ ଥାଏ। ଯେଉଁଠାରେ ଲୋଭ, ସେଠି ପାପ ଥାଏ। ଯେଉଁଠି କ୍ରୋଧ, ସେଠି ନାଶ ଏବଂ ଯେଉଁଠି କ୍ଷମା, ସେଠି ଭଗବାନ ବାସ କରନ୍ତି। ଈଶ୍ୱରଙ୍କଠାରେ ବିଶ୍ୱାସ ରଖିବା ଏହା ଭକ୍ତମାନଙ୍କର ଧର୍ମ ଏବଂ ଭକ୍ତଙ୍କର ବିଶ୍ୱାସକୁ ନ ଭାଙ୍ଗିବା ତାହା ଈଶ୍ୱରଙ୍କର ଉତ୍ତରଦାୟିତ୍ୱ। ଥରେ ଭାବି ଦେଖନ୍ତୁ, ଆପଣମାନେ ନିଜ ଚେହେରାକୁ ନେଇ ଆଜି ଯେଉଁ ଗର୍ବ କରୁଛନ୍ତି, ମରିବାର ମାତ୍ର 5 ଦିନ ପରେ ଆପଣଙ୍କର ସେଇ ଶରୀରକୁ ପଶୁପକ୍ଷୀମାନେ ମଧ୍ୟ ଛୁଇଁବାକୁ ଘୃଣା କରିବେ। ତେଣୁ ମଣିଷ ସହିତ ମଣିଷ ଭଳି ବ୍ୟବହାର କରନ୍ତୁ। କାହା ମନରେ ଅଜାଣତାରେ କଷ୍ଟ ଦିଅନ୍ତୁ ନାହିଁ, କାହିଁକି ନା ତୁମ ପରି ବି ତା'ର ମଧ୍ୟ ଗୋଟିଏ ହୃଦୟ ଅଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।